ଭାତ ହାଣ୍ଡି ନା ଭୋକର ଭୂଗୋଳ। ନୀତି ଆୟୋଗଙ୍କ ରିପୋର୍ଟକୁ ପ୍ରମାଣିତ କରୁଛି ଦୃଶ୍ୟ। ପେଟର ଜ୍ୱାଳା ଏତେ ଯେ ଅଇଁଠା ଖାଉଛନ୍ତି ଲୋକେ। ବିଭିନ୍ନ ସମୟରେ ଏହି ଦୃଶ୍ୟ ବିଚଳିତ କଲା ଭଳି ଉପକୂଳ, ଉପାନ୍ତ, ପୂର୍ବ, ପଶ୍ଚିମ, ଉତ୍ତର ଆଉ ଦକ୍ଷିଣ ବିଭିନ୍ନ ସମୟରେ ଆସିଛି ଏ ଦୃଶ୍ୟ। ଭୋକରେ ଆଉଟୁ ପାଉଟୁ ଏମାନଙ୍କ ପେଟକୁ ଦରକାର ଦାନା, ଆଉ ସେମାନେ ଯାହା ଖାଉଛନ୍ତି ତାହା ବିକାଶର ଅସଲ ଚିତ୍ରକୁ ସାମ୍ନାକୁ ଆଣିଛି। ଖାଦ୍ୟର ଅଭାବ ଯୋଗୁଁ କେହି ଭୋକିଲା ରହିବେ ନାହିଁ, ରାଜ୍ୟ ସରକାରଙ୍କ ଏହି କଥା କେବଳ ଘୋଷଣାରେ ହିଁ ରହିଯାଇଛି। ଫେଲ୍ ମାରିଛି ଜିରୋ ହଙ୍ଗରର ଲକ୍ଷ୍ୟ। ଖାଦ୍ୟ ସୁରକ୍ଷାକୁ ସୁରକ୍ଷିତ କରିପାରିନାହାନ୍ତି ସରକାର, ଯାହାକି ନୀତି ଆୟୋଗଙ୍କ ରିପୋର୍ଟରୁ ସ୍ପଷ୍ଟ ପ୍ରମାଣିତ ହୋଇଛି। କ୍ଷୁଧା କ୍ଷେତ୍ରରେ ଖରାପ ପ୍ରଦର୍ଶନ କରିଥିବା 11ଟି ରାଜ୍ୟ ମଧ୍ୟରେ ଓଡ଼ିଶା ରହିଛି। 42 ଅଙ୍କ ସହ ଓଡ଼ିଶା ତଳଆଡ଼ୁ ସପ୍ତମ ସ୍ଥାନରେ ରହିଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଅନେକ ରାଜ୍ୟରେ 100% ହିତାଧିକାରୀ ସାମିଲ ହୋଇଛନ୍ତି, ହେଲେ ଓଡ଼ିଶାରେ ଏହି ସଂଖ୍ୟା ହେଉଛି 94.98%। ରାଜ୍ୟର 12ରୁ 19 ବର୍ଷର ପିଲାଙ୍କ ଭିତରୁ 29.5% ପିଲା ରକ୍ତହୀନତାର ଶିକାର ହୋଇଛନ୍ତି। 21 ବର୍ଷ ଶାସନରେ ଇଏ ହେଉଛି ରାଜ୍ୟ ସରକାରଙ୍କ ଉପଲବ୍ଧି। ଭୋକର ଭୂଗୋଳର ଚିତ୍ର ବଦଳିନି, ଖାଇବା ପାଇଁ ଏବେ ବି ସଂଘର୍ଷ। ସମସ୍ତଙ୍କୁ ଖାଦ୍ୟ, ଇଏ କେବଳ ସ୍ଲୋଗାନରେ ରହିଯାଇଛି। ନୀତି ଆୟୋଗଙ୍କ ରିପୋର୍ଟ ଆଉ ଗ୍ରାଉଣ୍ଡର ଭିଜୁଆଲ୍ ଏହା ହିଁ ପ୍ରମାଣିତ କରୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।